ହଳଦୀ ବସନ୍ତ ହେଉଛି ଏକ ହଳଦିଆ କଳା ରଙ୍ଗର ଛୋଟ ଆକାରର ଚଢ଼େଇ, ଯାହା ଭାରତ, ଶ୍ରୀଲଙ୍କା ତଥା ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଇଥାଏ। ଏହା ଓଡ଼ିଶାରେ ମଧ୍ୟ ବହୁ ସଂଖ୍ୟାରେ ଦେଖାଯାଏ। ଏହି ଚଢ଼େଇମାନେ ପୋକ ଜୋକ ତଥା ଫଳ ଖାଇଥାନ୍ତି, ବିଶେଷ କରି ଡିମିରି ଫଳ। ସେମାନଙ୍କର ଅଧିକାଂଶ ସମୟ ଗଛପତ୍ରର ଗହଳରେ ବିତିଥାଏ। ତାହେଲେ ଆଜିର ଗପଟି ଏହି ହଳଦୀ ବସନ୍ତ ଉପରେ ଆମେ ଶୁଣିବା। ଏହି ଗପଟିକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ, ଆଉ ତୁମମାନଙ୍କ ସାମ୍ନାରେ ଏହି ଗପଟିକୁ ଉପସ୍ଥାପନା କରୁଛି ମୁଁ, କଳିଙ୍ଗ କନ୍ୟା। ଗୋଟେ ନଦୀ କୂଳରେ ବଡ଼ ଗଛଟିଏ ଥିଲା। ସେ ଗଛରେ ଦୁଇଟି ହଳଦୀ ବସନ୍ତ ଚଢ଼େଇ ବସା ବାନ୍ଧିଥିଲେ। ତାଙ୍କର ଦୁଇଟି କୁନି କୁନି ଛୁଆ ଥିଲେ। ସେମାନେ ଉଡ଼ା ଶିଖିବା ପୂର୍ବରୁ ଦିନେ ଖୁବ୍ ଜୋରେ ଝଡ଼ି ବର୍ଷା ହେଲା। ସେଥିରେ ବାପା ମା ଚଢ଼େଇ ପବନ ମାଡ଼ରେ ଘାଇଲା ହେଇପଡ଼ିଲେ। ତାଙ୍କର ବସା ଛିଡ଼ିଯାଇ ନଦୀରେ ପଡ଼ିଗଲା। ବହୁତ ଦୂରକୁ ଭାସିଯାଇ ଗୋଟେ ବୁଦାରେ ଲାଗିଲା। ଚଢ଼େଇ ଛୁଆ ଦୁଇଟି ତ ଉଡ଼ା ଶିଖିନଥିଲେ। ସେମାନେ ସେଇ ବସା ସହିତ ଭାସି ଭାସି ଯାଉଥିଲେ। ସେ ବୁଦାରେ ଆଉ ଦୁଇଟି ଟିକି ଚଢ଼େଇ ମିଶି ବସା କରି ରହୁଥିଲେ। ତାଙ୍କର ବି ଆଗରୁ ଦୁଇଟି ଛୋଟ ଛୁଆ ଥିଲେ। ସେମାନେ ଭାସି ଯାଉଥିବା ବସାକୁ ଦେଖି ଥଣ୍ଟରେ ଟାଣି ଆଣି ନିଜ ବୁଦା ଗଛରେ ରଖିଦେଲେ। ଛୁଆ ଦୁଇଟିଙ୍କୁ ମା ଚଢ଼େଇ ନିଜ କୋଳରେ ଜାକି ରଖି ଉଷୁମ କରିଦେଲା। ବାପା ଚଢ଼େଇ ଦୂରକୁ ଉଡ଼ିଯାଇ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରି ଆଣି ଖାଇବାକୁ ଦେଲା। କିଛିଦିନ ପରେ ହଳଦୀ ବସନ୍ତ ଛୁଆ ଦୁଇ ଜଣଙ୍କର ଡେଣା ଟାଣ ହେଇଗଲା, କିନ୍ତୁ ସେମାନେ ଭୟରେ ବସାରୁ ବାହାରକୁ ଯିବାକୁ ଇଚ୍ଛା କରୁନଥିଲେ। ଏକଥା ଜାଣିପାରି ଦିନେ ବାପା ଚଢ଼େଇ ତାଙ୍କୁ ନିଜ ଡେଣାରେ ପିଟି ପିଟି ଥଣ୍ଟରେ କାମୁଡ଼ି ପଦାକୁ ବାହାର କରିଦେଲା। ମା ଚଢ଼େଇଟି ତାଙ୍କର ବିକଳ ଅବସ୍ଥାକୁ ଦେଖିଲା। ତା ମନରେ ଭାରି ଦୟା ଆସିଲା। ସେ କହିଲା, ବିଚରା ହଳଦୀ ବସନ୍ତ ଛୁଆ ଦି ଜଣଙ୍କର ପରା ବାପା ମା ନାହାନ୍ତି, ସେମାନଙ୍କୁ ଏମିତି ମାରିଗୋଡ଼ି ବାହାର କରୁଛ କାହିଁକି? ବାପା ଚଢ଼େଇ କହିଲା, ଏମିତି ଏମାନେ ବସାରେ ରହି ସବୁଦିନ ଖାଇଲେ ଉଡ଼ା ଶିଖିପାରିବେ ନାହିଁ। ଉଡ଼ା ନ ଶିଖିଲେ ବାହାର ଦୁନିଆକୁ ଦେଖିପାରିବେ ନାହିଁ କି ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ସ୍ୱାବଲମ୍ବୀ ହେଇପାରିବେ ନାହିଁ। ସେମାନେ ଚେଷ୍ଟା କଲେ ତ ଯାଇ ଉଡ଼ା ଶିଖିପାରିବେ। ନିଜର ସ୍ୱାଭିମାନ ରକ୍ଷା କରି ଅନ୍ୟମାନଙ୍କୁ କହିପାରିବେ ଯେ ଆମେ ନିଜେ ଉଡ଼ା ଶିଖିଛୁ। ତାଙ୍କ କଥା ଶୁଣି ହଳଦୀ ବସନ୍ତ ଚଢ଼େଇ ଦୁଇଟି ନିଜ ଡେଣାକୁ ଝାଡ଼ି ଏ ଡାଳରୁ ସେ ଡାଳ ଡେଇଁ ବସିଲେ। ଧୀରେ ଧୀରେ ଖଣ୍ଡି ଉଡ଼ା ଦେଇ ପୁଣି ଠିକ୍ ଭାବରେ ଉଡ଼ିପାରିଲେ। ଦିନେ ଉଡ଼ି ଯାଉ ଯାଉ ସେମାନେ ନିଜ ବାପା ମାଆଙ୍କୁ ନଦୀ କୂଳରେ ଭେଟିଲେ। ବାପା ମା ଦୁହେଁ ଖୁସି ହେଇ କହିଲେ, ସେମାନେ ଆମଠାରୁ ଛୋଟ ଚଢ଼େଇ ହେଲେ କ'ଣ ହେବ, ତାଙ୍କର ହୃଦୟ ବହୁତ ବଡ଼। ତାଙ୍କର ଚିନ୍ତାଧାରା ଆଉ ଭାବନା ବି ମହାନ। ଆମେ ଦିନେ ସେ ବୁଦାମୂଳକୁ ଯାଇ ତାଙ୍କ ପାଖରେ କୃତଜ୍ଞତା ଜଣେଇ ଆସିବା। କ'ଣ ଭଲ ଲାଗିଲା ନା ଗପଟି? ଗପଟି ପସନ୍ଦ ଆସିଲେ ଲାଇକ୍ ଓ ସବସ୍କ୍ରାଇବ୍ ବଟନକୁ ଟିପିବାକୁ ଭୁଲିବ ନାହିଁ। ମୁଁ ପୁଣି ଥରେ ଆସିବି ଆସନ୍ତା ରବିବାରକୁ ଆଉ ଏକ ମଜାଦାର ଗପ ନେଇ, ଖାଲି ତୁମମାନଙ୍କ ପାଇଁ। ସେତେବେଳେ ଯାଏ ବାଏ ବାଏ।